ଏବେ ଆମେ ଷ୍ଟାର୍ଟ କରିବା। ମ୍ୟାପ୍ରେ ଦେଖନ୍ତୁ ଲୋକେସନ୍। ନେକ୍ସଟ ଷ୍ଟପେଜ ଫତେଗଡ଼। ଫତେଗଡ଼ଟି ଭିଡ଼ିଓ କରିବି କାହିଁକିନା ସେଠି ଆମର ଯେଉଁ ରାସ୍ତା ରହୁଛି ସେ ଟିକେ ବହୁତ ଅଲଗା ରହୁଛି, ଟିକେ ଦେଖିଲା ଭଳି ରହୁଛି। ସେଇଟା କରିବା କାହିଁକିନା ସେଇଟା ଆମର ହିଲ୍ ଏରିଆ ରହୁଛି। ପ୍ରଥମ କଥା ଘାଟି ରାସ୍ତା ରହୁଛି, ଠିକ୍ ଅଛି। ତ ସେଠି ମୁଁ ଟୋଟାଲ ଭିଡ଼ିଓ କରିକି ଯିବି। रघुनंदन रघु रघुनंदन रघुवर सेवन रघुपति शायन शतयोजन शत शतयोजन शरधि नियोजन शर परिलंघनने हरिभाजन हरि हरिभाजन हरिमद भाजन दशमुख कंपन बड़वाकृत बड़बाणलकृत बहुभस्मार्चन जय केतन जय जय केतन जय हय प्रापुन जय मिडदापुगने रघुनंदन रघु रघुनंदन रघुवर सेवन रघुपति चायन शतयोजन शत शतयोजन शरधि नियोजन शर परिलंघन हरिभाजन हरि हरिभाजन हरिमद भाजन दशमुख कंपन बड़वाकृत बड़बाणलकृत बहुभस्मार्चन जय केतन जय जय तले बस बसले तले रोचे तले बस आला नहीं छोट गाड़ी सब रोचे ट्रावेलर ले पड़े आसुचे।
ହେଇଗଲା ତ ବହୁତ ଭଲ ଜାଗା ଅଛି ନର୍ମାଲ ତ ବି ବହୁତ ଭଲ ଜାଗା ଅଛି ଏବେ ଜଷ୍ଟ ଆସିଗଲୁ ରିଟର୍ନ ଯିବା ବହୁତ ଭଲ ଜାଗା ଅଛି ଯିଏ ବି ଆସୁଛନ୍ତି ବୁଲିବାକୁ ଆରାମସେ ବୁଲନ୍ତୁ ବିନ୍ଦାସ ବୁଲନ୍ତୁ ବହୁତ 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 ବଢ଼ିଆ ଜାଗା ଅଛି ଏବେ ଆମେ ବାହାରିଲୁ ଏଇଠି ଗୋଟେ ଛୋଟ ମାର୍କେଟ ଅଛି ଯିଏ ଆସୁଛେ ଛୋଟ ମାର୍କେଟରେ ବୁଲିପାରିବ ମନ୍ଦିର ବାସ୍ ଏବେ ଯିବା ତଳକୁ ଗଲାବେଳକୁ ଭିଡ଼ିଓ କରି ଯିବା ଏଇନା ରାସ୍ତାଟା ବହୁତ ଖତରନାକ ଅଛି Yeah.